ନମସ୍କାର ବନ୍ଧୁଗଣ, ମୁଁ ରୂପ କୁମାର ମହାନ୍ତ। ଆଜି ଆମେ ଡିସ୍କସ୍ କରିବା ଓଡ଼ିଶାର ନୂଆ ଡିଷ୍ଟ୍ରିକ୍ଟ ପ୍ରପୋଜାଲ ବିଷୟରେ। ସତରେ କ'ଣ ନୂଆ ଡିଷ୍ଟ୍ରିକ୍ଟ ହେବ ନା କ'ଣ ନା ଏଇଟା କେବଳ ଚର୍ଚ୍ଚା ନା କ'ଣ, ସେ ବିଷୟରେ ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। କ'ଣ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଏବେ ଟୋଟାଲ୍ 30ଟି ଡିଷ୍ଟ୍ରିକ୍ଟ ଅଛି। ତ ବହୁତ ଜାଗାରୁ ସ୍ୱର ଉତ୍ତୋଳନ ହେଉଛି, ନୂଆ ଡିଷ୍ଟ୍ରିକ୍ଟ ପାଇଁ ପ୍ରପୋଜାଲ ଆସୁଛି। ବଡ଼ ଡିଷ୍ଟ୍ରିକ୍ଟ ଗୁଡ଼ିକ ଭଙ୍ଗାଯିବା, ସେଥିପାଇଁ ବହୁତ ଜାଗାରୁ ପ୍ରପୋଜାଲ ଆସିଛି। ଟୋଟାଲ୍ 16ଟା ଡିଷ୍ଟ୍ରିକ୍ଟରୁ, ସରି, ହଁ, ଟୋଟାଲ୍ 16ଟା ଡିଷ୍ଟ୍ରିକ୍ଟରୁ ଏକ 31ଟା ନୂଆ ଡିଷ୍ଟ୍ରିକ୍ଟ ପାଇଁ ପ୍ରପୋଜାଲ ଆସିଛି। ସେଇ ଭିତରୁ କେଉଁ ଡିଷ୍ଟ୍ରିକ୍ଟରୁ କେଉଁ ନୂଆ ଜିଲ୍ଲା ପାଇଁ ପ୍ରପୋଜାଲ ଆସିଛି, ଚାଲନ୍ତୁ ଗୋଟି ଗୋଟି କରି ଜାଣିବା। ଫାର୍ଷ୍ଟ ଆସିବା ମୟୂରଭଞ୍ଜ। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା ଆୟତନ ଦୃଷ୍ଟିରୁ। ତ ମୟୂରଭଞ୍ଜକୁ ଚାରୋଟି ନୂଆ ଡିଷ୍ଟ୍ରିକ୍ଟ ପାଇଁ ପ୍ରପୋଜାଲ ଦେଇଛନ୍ତି। ତ ସେଇ ଭିତରୁ ଫାର୍ଷ୍ଟ ରହିଲା ଆମର ୱେଷ୍ଟ ମୟୂରଭଞ୍ଜ, ଦେନ୍ ରାଇରଙ୍ଗପୁର, ଦେନ୍ ଆସିବ ଖିଚିଂ, ଦେନ୍ କରଞ୍ଜିଆ ବା ପଞ୍ଚପିଢ଼ି। ଚାରିଟି ଡିଷ୍ଟ୍ରିକ୍ଟ, ୱେଷ୍ଟ ମୟୂରଭଞ୍ଜ, ରାଇରଙ୍ଗପୁର, ଖିଚିଂ ଆଉ ଗୋଟେ କରଞ୍ଜିଆ ବା ପଞ୍ଚପିଢ଼ି। ଚାରୋଟି ଡିଷ୍ଟ୍ରିକ୍ଟ ପାଇଁ ମୟୂରଭଞ୍ଜରୁ ପ୍ରପୋଜାଲ ଯାଇଛି। ଦ୍ୱିତୀୟ ଜିଲ୍ଲା ହେଉଛି ଗଞ୍ଜାମ, ଯେଉଁଟା ଲୋକ ସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ବଡ଼ ଜିଲ୍ଲା ଗଞ୍ଜାମ। ତ ଗଞ୍ଜାମରୁ ପାଞ୍ଚଟା ପ୍ରପୋଜାଲ ଯାଇଛି। ସେଇଠୁ ଘୁମୁସୁର, କବି ସୂର୍ଯ୍ୟନଗର, ଋଷିକଲ୍ଲା, ଆସ୍କା ଯେଉଁଟା, ଭଞ୍ଜନଗର ଆଉ ଗୋଟେ ବ୍ରହ୍ମପୁର। ସେଇଭଳି ସୁନ୍ଦରଗଡ଼ରୁ ତିନିଟା, ବନାଇ, ବେଦ୍ୟସ, ରାଉରକେଲା। ବାଲେଶ୍ୱରରୁ ମଧ୍ୟ ତିନିଟା, ନୀଳଗିରି, ସୋର ଆଉ ଜଳେଶ୍ୱର। ସେଇଭଳି ସେଇଭଳି ଭାବରେ ବଲାଙ୍ଗୀରରୁ ମଧ୍ୟ ତିନିଟା, ଯେଉଁଟା ଆମର ତିତଲାଗଡ଼, କଣ୍ଟାବାଞ୍ଜି ଆଉ ଗୋଟେ ହେଉଛି ପାଟନାଗଡ଼। ବଲାଙ୍ଗୀରରୁ ମଧ୍ୟ ତିନିଟା, ତାଳଚେର, ପହ୍ଲାର ଆଉ ଗୋଟେ ଆଠମଲ୍ଲିକ। କଟକରୁ ଆଉ ଗୋଟେ ନୂଆ ଡିଷ୍ଟ୍ରିକ୍ଟ, ଯେଉଁଟା ଆଠଗଡ଼ ପାଇଁ ପ୍ରପୋଜାଲ ଯାଇଛି। ସେଇଭଳି ଯାଜପୁରରୁ ଚଣ୍ଡିଖୋଲଟା ଯାଇଛି। ଖୋର୍ଦ୍ଧାରୁ ଗୋଟେ ନୂଆ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର, ଯେଉଁଟା ଓଡ଼ିଶା ରାଜଧାନୀ ଭୁବନେଶ୍ୱରକୁ ସେପାରେଟ୍ ଡିଷ୍ଟ୍ରିକ୍ଟ ଭାବରେ ଗୋଟେ ପ୍ରପୋଜାଲ ଯାଇଛି। ଆଉ ଗୋଟେ ରହିଲା ଆମର ବରଗଡ଼, ଯେଉଁଟା ପଦ୍ମପୁର ପାଇଁ ପ୍ରପୋଜାଲ ଯାଇଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଆମର ଧର୍ମଗଡ଼ ପାଇଁ ପ୍ରପୋଜାଲ ଯାଇଛି। ଆଉ ସମ୍ବଲପୁର ପାଇଁ କୁଚିଣ୍ଡା, କନ୍ଧମାଳ ପାଇଁ ବାଲିଗୁଡ଼ା ଆଉ କେଉଁଝର ପାଇଁ ଆନ୍ଦପୁର ପ୍ରପୋଜାଲ ଯାଇଛି। ସେଇଭଳି ଭାବରେ ରାୟଗଡ଼ା ପାଇଁ ଗୁଣୁପୁର ଆଉ ପୁରୀ ପାଇଁ ନିମପଡ଼ା। ଏତିକି ସବୁ ନ୍ୟୁ ଡିଷ୍ଟ୍ରିକ୍ଟ ପାଇଁ ପ୍ରପୋଜାଲ ଯାଇଛି ଗଭର୍ଣ୍ଣମେଣ୍ଟ ପାଖକୁ। ଏବେ କ୍ୱେଶ୍ଚନ୍ ଆସୁଥିବ, କ'ଣ ନୂଆ ଡିଷ୍ଟ୍ରିକ୍ଟ ନିହାତି ଦରକାର? କ'ଣ ନ୍ୟୁ ଡିଷ୍ଟ୍ରିକ୍ଟ ପାଇଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଇଜି ହେଇଯିବ? କ'ଣ ଡେଭଲପମେଣ୍ଟ ଫାଷ୍ଟ ହେବ? କ'ଣ ବିଭିନ୍ନ ଲୋକାଲ ଏରିଆର ଗ୍ରୋଥ୍ ହେବ? କ'ଣ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଇମ୍ପ୍ରୁଭ୍ ହେବ? କିନ୍ତୁ ବନ୍ଧୁଗଣ, ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଏବେ କିଛି ବି କ୍ଲିଅର କନଫର୍ମେସନ୍ ନାହିଁ। ଗଭର୍ଣ୍ଣମେଣ୍ଟ କହିଛି ଯେ ସବୁ ପ୍ରପୋଜାଲକୁ ରିଭ୍ୟୁ କରାଯିବ, ଦେନ୍ ଡିସାଇଡ଼୍ କରାଯିବ କେଉଁଗୁଡ଼ା ଜିଲ୍ଲା ପାଇଁ ଠିକ୍, ଜିଲ୍ଲା ପାଇଁ ମାନେ ଉପଯୁକ୍ତ ବୋଲି। ନୂତନ ଜିଲ୍ଲା ଗଠନ ପାଇଁ କ'ଣ ଗୁଡ଼ା ଚେକ୍ ହେବ? ମେନଲି ଆମର ପପୁଲେସନ୍ ଚେକ୍ ହେବ, ଇନଫ୍ରାଷ୍ଟ୍ରକ୍ଚର ଦେଖାଯିବ, ଫାଇନାନ୍ସିଆଲ କଣ୍ଡିସନ୍ କନସିଡର ହେବ। ଏଇଟା ଗୋଟେ ଲଙ୍ଗ ପ୍ରୋସେସ୍, ଇନଷ୍ଟାଣ୍ଟ ଡିସିଜନ୍ ନୁହେଁ ଏଇଟା। ତ ଏ ଯେଉଁ ବିଭିନ୍ନ ସ୍ଥାନରୁ ନୂତନ ଜିଲ୍ଲା ପାଇଁ ଯେଉଁ ଦାବି ଆସୁଛି, ତ ଲୋକମାନଙ୍କର କ'ଣ ରାୟ ଆକ୍ଚୁଆଲି? କ'ଣ ସମସ୍ତେ ଚାହୁଁଛନ୍ତି ନୂତନ ଜିଲ୍ଲା ପାଇଁ? ଏଥିରେ କିଛି ଲୋକ ବହୁତ ହିଁ ଖୁସି ଅଛନ୍ତି। କିଛି ଲୋକ କହୁଛନ୍ତି ଏଇଟା ପଲିଟିକାଲ ଇସ୍ୟୁ, ପଲିଟିକ୍ସ ପାଇଁ ଏସବୁ ଚାଲିଛି। ନୂଆ ଡିଷ୍ଟ୍ରିକ୍ଟ ହୁଏ କି ନ ହୁଏ କି ହେଲା କି ନ ହେଲା, ଡେଭଲପମେଣ୍ଟ ଉପରେ ମେନ୍ ଫୋକସ୍, ଡେଭଲପମେଣ୍ଟ ଉପରେ ରହିବା ଦରକାର ଗଭର୍ଣ୍ଣମେଣ୍ଟର। ଯଦି ଗଭର୍ଣ୍ଣମେଣ୍ଟ ଠିକ୍ ଭାବେ ଡିସିଜନ୍ ନେବ, ତ ନିହାତି ଭାବେ ଗ୍ରୋଥ୍ ଫାଷ୍ଟ ହେବ। ଆଉ ଆପଣମାନଙ୍କର ମତ କ'ଣ? ଆପଣମାନେ କ'ଣ କହୁଛନ୍ତି? ନୂଆ ଡିଷ୍ଟ୍ରିକ୍ଟ ହେବା ଦରକାର ନା ନାହିଁ? ଆପଣମାନଙ୍କର ମତ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ ଆପଣମାନଙ୍କର ମତ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।